ଛାତ୍ରଛାତ୍ରୀଙ୍କୁ ନିଆରା ଢଙ୍ଗରେ ଅବସ୍ତରକାଳୀନ ବିଦାୟ ଦେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବାଲେଶ୍ୱର ଜିଲ୍ଲା ତୋଟାପଡ଼ା ପ୍ରାଥମିକ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ନଳିନୀ ପ୍ରଭା ପୃଷ୍ଟିଙ୍କ ଅବସ୍ତରକାଳୀନ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ଭାବ ବିହଳ ପରିବେଶ। ସ୍କୁଲର ଛାତ୍ରଛାତ୍ରୀ ପୂର୍ବତନ ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳବାସୀ ଏକାଠି ହୋଇ ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀଙ୍କୁ ନିଆରା ଢଙ୍ଗରେ ଅବସ୍ତରକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି। ଦିଦି ବହୁତ ସ୍ନେହ ମାନେ ପୁରା କହିନେ ଆମେ ତାଙ୍କ ଛୁଆ ନୁହେଁ କିନ୍ତୁ ସେ ଆମକୁ ନିଜ ଛୁଆ ଭଳିଆ ମାନୁଥିଲେ। ଆମେ ତାଙ୍କ ମାନେ ପାଠ ବି ପଢ଼ିନୁ, ଆମେ ଅଲଗା ସ୍କୁଲରେ ପଢ଼ିକି ଆସୁ, ତାପରେ ବି ଦିଦି ଆମକୁ ନିଜ ଛୁଆଠୁ ବି କମ୍ ମାନୁନଥିଲେ। ଦିଦି ବହୁତ ଭଲ, ଦିଦିଙ୍କର ବିଷୟରେ କହିବା ଅତୁଳନୀୟ। ମାଆ ଭଳି ସିଏ ବହୁତ ଆମକୁ ଶିକ୍ଷାଦାନ ଦେଇଛନ୍ତି, କେମିତି ଛୋଟରୁ ବଡ଼ ହେବା ଯାଏ ଗୁରୁଜନମାନଙ୍କୁ ସମ୍ମାନ ଦେବା, ବହୁତ କିଛି ଆମକୁ ସେମାନଙ୍କୁ ଶିଖାଇଛନ୍ତି। ମୁଁ ବି ତାଙ୍କୁ ଶିକ୍ଷା ଅଧ୍ୟୟନ କରି ମୁଁ କିନ୍ତୁ ଆଜି ବି ଏଠି ଯଦି ଉପସ୍ଥିତ ରହିଛି ବି ତାଙ୍କରି ଶିକ୍ଷା ଅଧ୍ୟୟନ କରିକି ବି ମୁଁ ଆଜି ଚାକିରି ବି ପାଇଛି। ବ୍ୟକ୍ତିଗତ ନିରଙ୍କୁଶ 30 ବର୍ଷର ସେବା ଏ ବିଦ୍ୟାଳୟକୁ ସେ ଯୋଗାଇଛନ୍ତି। ଆମେ ତାଙ୍କ ସମୟରେ ଯଦି ଅଧ୍ୟୟନ କରିନାହୁଁ କିନ୍ତୁ ଶିକ୍ଷାର ଜଷ୍ଟ ଶେଷ ଯେବେ ସିନିୟର ଷ୍ଟୁଡେଣ୍ଟ ହେଲୁ ସେତେବେଳେ ଦିଦି ଆସିଲେ ଏବଂ ଆମ ପିଲାମାନଙ୍କୁ ଶିକ୍ଷାର ମାନ ମୂଲ୍ୟ ଏତେ ବୃଦ୍ଧି କରେଇଲେ, ତାଙ୍କର ଶିକ୍ଷାର ଚାତୁରିତା, ତାଙ୍କର ପାଠ ପଢ଼ିବାର ଶୈଳୀ ଏବଂ ବିଦ୍ୟାଳୟକୁ ମ୍ୟାନେଜମେଣ୍ଟ କରିବାର ଯେଉଁ ଗୁଣ ଦେଖିଲୁ, ଆମେ ସେତେବେଳେ ଚିନ୍ତା କଲୁ ଯଦି ଖାସ୍ ଆମକୁ ଏମିତି ଗୁରୁମା ମିଳିଥାନ୍ତେ ଆମ ଜୀବନରେ କିଛି ଅଭାବ ରହିଥାନ୍ତା। ଶିକ୍ଷାଦାତ୍ରୀ ହିସାବରେ ସେ ବହୁ ଉର୍ଦ୍ଧରେ। ଶିକ୍ଷୟତ୍ରୀ ନଳିନୀ ପ୍ରଭା 1997 ଏହି ସ୍କୁଲରେ ସହକାରୀ ଶିକ୍ଷୟତ୍ରୀ ଭାବେ ନିଯୁକ୍ତି ହୋଇଥିଲେ, ପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ ଏବଂ ପରେ ପ୍ରଧାନ ଶିକ୍ଷୟତ୍ରୀ ଭାବେ ପଦୋନ୍ନତି ହୋଇଥିଲା। ଦୀର୍ଘ 27 ବର୍ଷ ଧରି ସ୍କୁଲରେ ଶିକ୍ଷାଦାନ କରିଛନ୍ତି ନଳିନୀ ପ୍ରଭା। ତାଙ୍କ ଶିକ୍ଷାରେ ଅନେକ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳିଛନ୍ତି। ଜୀବନର ବହୁମୂଲ୍ୟ ସମୟ ସେ ଏହି ସ୍କୁଲକୁ ଦେଇଛନ୍ତି, ସେଥିପାଇଁ ତ ତାଙ୍କୁ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଅବସର ସମୟରେ ମୁଣ୍ଡରେ ପଗଡ଼ି ବେକରେ ଫୁଲମାଳ ଦେଇ ପ୍ରୋସେସନ କରି ପୁରା ଗାଁ ବୁଲାଇଛନ୍ତି। ଦିଦିଙ୍କ ପାଖରୁ ପଢ଼ି ବହୁତ ପିଲା ବଡ଼ ମଣିଷ ହୋଇଛନ୍ତି, କିଏ ଡାକ୍ତର ହୋଇଛି, କିଏ ଇଞ୍ଜିନିୟର ହୋଇଛି, କିଏ ପ୍ରଫେସର ହୋଇଛି। ଆଜି ମଧ୍ୟ ମୁଁ ଶୁଣିକି ମୋ ମନ ଆଜି ଗର୍ବରେ ପୁରି ଉଠୁଛି। ଆଉ ଦିଦିଙ୍କ ବିଷୟରେ କ'ଣ କହିବି, ଦିଦିଙ୍କର ବାକି ତକ ଅବସର ଜୀବନ ସୁଖମୟ ଶାନ୍ତିମୟ ନିରାମୟରେ କଟୁ। ଆଉ ମୋ ଜୀବନରେ ଏଇଟା ମୋର ମାନେ ସର୍ବଶ୍ରେଷ୍ଠ ଉପହାର, ଆଜି ଦିନରେ ମୁଁ ଯାହା ପାଇଛି ଆଗରୁ ବି ପାଇଛି, ଗାର୍ଡିଆନମାନଙ୍କର ସହଯୋଗ ସବୁବେଳେ ପାଇଛି, ତେଣୁ ମୁଁ ଏହା ଏସବୁ ମନେ ରହିବ। ଆଜିର ସମାଜରେ ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୂରତା ସୃଷ୍ଟି ହେଉଥିବା ବେଳେ ଶିକ୍ଷୟତ୍ରୀଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି କର୍ତ୍ତବ୍ୟ ଏବଂ ନିଷ୍ଠାପର ଭାବ ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।